ଖଣ୍ଡଗିରିରେ ଆମର ଗୋଟିଏ ଭାଇରାଲ ନାଟକ ଆଖି ପଲକରେ ଖୋଜୁଛି ତତେ। ସେଇ ଗୋଟାଏ ନାଟକ 3 ଦିନ ଧରିକି ଚାଲିଛି ଆମର। ଭଲ ପାଇବା ଲଭ୍ ସବୁ ଆସେ, ସମସ୍ତଙ୍କ ଜୀବନରେ ଅଛି, ମୋ ଜୀବନରେ ବି ସେମିତି ଆସିଥିଲା। ସେମିତି କଥାବାର୍ତ୍ତା ହେଇକି ସେ ତାଙ୍କ ଘରକୁ ଜଣେଇଲେ, ମୁଁ ବି ମୋ ଘରକୁ ଜଣେଇକି ତାପରେ ଘର ଲୋକଙ୍କ ସହମତିରେ ତ ଦୁଇଟା ଯାକ ଲଭ୍ ୱିଥ୍ ଆରେଞ୍ଜ। ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ମୋର 16-17 ବର୍ଷ ହେଇଗଲାଣି। ଏବେ ମୁଁ ଯାତ୍ରା ରାଜ ଦରବାରରେ ଅଛି। ଆଗରୁ ତ ଅନେକ ପାର୍ଟିରେ ଆପଣମାନେ ଦେଖିଥିବେ ମୋତେ, ଅନେକ ପାର୍ଟିରେ ବିଗତ ଦିନରେ ମୁଁ କୋଣାର୍କରେ ଥିଲି। ଏଇ ବର୍ଷ କୋଣାର୍କ ଛାଡ଼ିକି ରାଜ ଦରବାରରେ ଜଏନ୍ କରିଛି। ଆଉ ଭଲ ଲାଗୁଛି, ନୂଆ ପାର୍ଟି, ନୂଆ ଅନୁଷ୍ଠାନ ଏଥର ଗୋଟେ ହେଇଛି ରାଜ ଦରବାର। ଆଉ ତା ଭିତରେ ବି ବହୁତ ଭଲ ଷ୍ଟାଫ୍ ଆପଣମାନେ ଦେଖୁଥିବେ, ଷ୍ଟାରକାଷ୍ଟ ଯାତ୍ରା ଦେଖୁଥିବେ, ବହୁତ ବଢ଼ିଆ ଷ୍ଟାଫ୍, ଆଉ ଭଲ ଚାଲିଛି। ଖଣ୍ଡଗିରିରେ ଆମର ଗୋଟିଏ ଭାଇରାଲ ନାଟକ ଆଖି ପଲକରେ ଖୋଜୁଛି ତତେ। ସେଇ ଗୋଟାଏ ନାଟକ 3 ଦିନ ଧରିକି ଚାଲିଛି ଆମର। ହଁ। ଖଣ୍ଡଗିରି ମାହାଲ ଗୋଟେ ସ୍ୱତନ୍ତ୍ର ମାହାଲ। ଯେତେ ଜାଗା ବି ଆମେ ଯାତ୍ରା କରୁ, ଖଣ୍ଡଗିରି ଯାତ୍ରାଟା ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା। ଆଉ ଯେହେତୁ ଏଠି ସବୁ କମ୍ପିଟିସନ୍ ଚାଲେ, ଯାତ୍ରା 8-10ଟା ଯାତ୍ରା ପାର୍ଟି ପଡ଼େ। ଆଉ ସମସ୍ତଙ୍କର ଭଲ ବହି, ଯେଉଁ ପାର୍ଟିରେ ଗୋଟେ ପାର୍ଟିରେ ଭଲ ବହି ଥାଏ, ସେଇ ବହିଟା ହିଁ ଗୋଟିଏ ବହିଟାକୁ କଣ୍ଟିନ୍ୟୁ କରନ୍ତି। ପୂର୍ବ ବର୍ଷ ମୁଁ କୋଣାର୍କରେ ଥିଲି। ନାଇଁ, ସେଟା ତ କହିହେବନି, କାରଣ ଆମର ଯାତ୍ରାରେ ଏମିତି ଅଛି, ଆମର ବର୍ଷକୁ ବର୍ଷ କଳାକାର ସବୁ ଚେଞ୍ଜ କରନ୍ତି। ଆମର ଗୋଟେ ସମୟସୀମା ଅଛି। ଆଉ ଯେହେତୁ ଆମର ସମୟସୀମା ଭିତରେ ମୁଁ ଏ ବର୍ଷ କଣ୍ଟିନ୍ୟୁ କରୁଛି ରାଜ ଦରବାର, ନେକ୍ସଟ ଇୟରକୁ ମୁଁ ଅଲଗା ଯାତ୍ରା ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଛି। ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ଶ୍ରୀ ଗଣେଶ। ହଁ, ଆମେ 2 ଜଣ ଅଛୁ। ତ ଦୁଇଟା ଯାକ ଲଭ୍ ୱିଥ୍ ଆରେଞ୍ଜ। ହଁ, ସେମିତି ତ, ଯେହେତୁ ଗୋଟେ ଆମେ ପୁଅ ଅଛନ୍ତି, ଆମର ଲାଇଫରେ ତ ଆସିବେ। ଗାଁରେ ଥିବା ସମୟରେ ପଢ଼ା ଲାଇଫ୍, ଆଉ ଗାଁ ଲାଇଫରେ ଯାତ୍ରାକୁ ଆସିବା ପର୍ଯ୍ୟନ୍ତ, ତା ଭିତରେ ତ ଏମିତି ଆମେ ତ ଭଲ ପାଇବା ଲଭ୍ ସବୁ ଆସେ, ସମସ୍ତଙ୍କ ଜୀବନରେ ଅଛି, ମୋ ଜୀବନରେ ବି ସେମିତି ଆସିଥିଲା। ଭଲ ପାଇବା କେଉଁଟା? ଭାଉଜଙ୍କ ପ୍ରତି ଭାଉଜ ନୂଆ ଆସିଥାଏ, ମୁଁ ବି ନୂଆ ଆସିଥାଏ ଯାତ୍ରାକୁ। ମୋର 3 ବର୍ଷ ହେଇଗଲା, 3 ବର୍ଷ ହେଇଥାଏ, ତାର ବି 3 ବର୍ଷ ଖଣ୍ଡ ହେଇଥାଏ। ଆଉ ଦେଖା ଚାହାଁ ଭିତରେ ଗୋଟେ ଏମିତି କ'ଣ ଲଭ୍ ଆଫେକ୍ଟ ଚାଲିଲା। ତାପରେ ଆମେ 2 ଜଣଙ୍କ ଭିତରେ କଥାବାର୍ତ୍ତା ହେଇକି ମୁଁ କହିଲି, ତୁ ତମ ଘରକୁ ଜଣା, ମୁଁ ବି ଆମ ଘରକୁ ଜଣାଉଛି, ଯେଉଁଟା ବି ହେବ ଲାଇଫ୍ ଟାଇମ୍ ହେବ। ଆଉ ଅନେକ ଏମିତି କେସ୍ ତ ସମସ୍ତଙ୍କ ନଜରରେ ପଡ଼ୁଛି, ମାନେ ଟେମ୍ପରାରୀ ସବୁ। ମୁଁ କହିଲି ନାଇଁ, ସେମିତି ନୁହଁ, ତୁ ଘରକୁ ଜଣା, ମୁଁ ବି ଆମ ଘରକୁ ଜଣାଉଛି, ଯାହା ହେବ ପରମାନେଣ୍ଟ ଲାଇଫ୍ ଟାଇମ୍ ପାଇଁ। ସେମିତି କଥାବାର୍ତ୍ତା ହେଇକି ସେ ତାଙ୍କ ଘରକୁ ଜଣେଇଲେ, ମୁଁ ବି ମୋ ଘରକୁ ଜଣେଇକି ତାପରେ ଘର ଲୋକଙ୍କ ସହମତିରେ ଆମର ଗୋଟେ ଛୁଟି ଥାଏ, ପାର୍ଟିରେ ଛୁଟି ହୁଏ ରଜ ଟାଇମ୍ରେ, ସେଇ ଟାଇମ୍ରେ ହିଁ ଆମର ମ୍ୟାରେଜ୍। ରାଜି ସଡନ୍ ତ ହେଲେନି କିଛି, ତା ଭିତରେ କଥାବାର୍ତ୍ତା ଚାଲିଲା। ତାପରେ ମୋତେ ଟିକେ ଘରେ ସମସ୍ତଙ୍କର ଭଲ ପାଇବା ଥାଏ, ମୋତେ ବି ସମସ୍ତେ କହିଲେ, ଦେଖ, ତୁ ଯଦି ଚାହୁଁଛୁ, ତୁ ବି ଯଦି ଚିହ୍ନୁଛୁ, ପରୀକ୍ଷିଛୁ ତାକୁ, ତାହେଲେ ତୁ ସେଇ ଅନୁସାରେ ତୋ ଲାଇଫ୍ ଡିସାଇଡ଼୍ଟା ତୁ କରିବୁ। ଘର ଲୋକଙ୍କୁ ସବୁ ଇଏ ହେଲା, ଘରେ ସମସ୍ତେ ରାଜି ହେଲେ, ଆଉ ରାଜି ହେବା ସହିତ ମ୍ୟାରେଜ୍ ହେଲା।